ଭଦ୍ରକ ଆଖଣ୍ଡମଣି ମୁଖ୍ୟ ରାସ୍ତାରେ ଏବେ ଦିନକୁ ଦିନ ବେଆଇନ ବେଧଡ଼କ ଭାବରେ ଗଢ଼ି ଉଠୁଛି ଉଠା ଦୋକାନୀ। କିଛି ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ ଏବେ ଦୁଇ ପାର୍ଶ୍ୱର ଅନାବାଦୀ ଆଉ ଗୋଚର ଜମି, ଯାହାକୁ ନେଇ ଭଦ୍ରକ ଆଖଣ୍ଡମଣିର ଯେଉଁ ରହିଛି ବଜାର ଅସୁରାଳି କୋଠାର ଧୂସୁରୀ ଭଳି ବିଭିନ୍ନ ଜାଗାରେ ଏବେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଦେଖିବାକୁ ମିଳୁଛି। ତେବେ କେଉଁଠି ନା କେଉଁଠି ଏହାକୁ ନେଇକି ସ୍ଥାନୀୟ ବାସିନ୍ଦା କେଉଁଠି ନା କେଉଁଠି ଛନ୍ଦି ହୋଇ ପଡ଼ୁଛନ୍ତି। ସ୍ଥାନୀୟ ବାସିନ୍ଦା ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଆଉ କ'ଣ କହୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଶୁଣିବା। ଆଜି କାର ପ୍ରୋବ୍ଲେମ୍ ନୁହେଁ, ଇଏ ବହୁତ ଦୀର୍ଘ ଦିନ ପ୍ରୋବ୍ଲେମ୍। ବିଗତ ଦିନରେ ମଧ୍ୟ ଆମ ଅଞ୍ଚଳରେ ଗେଞ୍ଜ ଏରିଆରେ ଯେଉଁ ଲୋକ ଯେଉଁଠି ବେଶୀ ରହୁଛନ୍ତି, ମଧ୍ୟ ବିଗତ ଦିନରେ ଗୁଡ଼ାଏ ଦୁର୍ଘଟଣା ମଧ୍ୟ ଘଟିଛି। ସେଥିପାଇଁ ଆମେ ଦାବି କରୁଛୁ ଯେଉଁ RMC ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯାଇ ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଦୋକାନ କରାଯାଉ, କାରଣ ସେମାନଙ୍କ ପେଟ ପାଟଣା କଥା ବି ଅଛି। ତା ସହିତ ଜବରଦଖଲ ଉଚ୍ଛେଦ କରାହୋଇ ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର କରାହେଉ, ସେଇଟା ଆମେ ଦାବି କରୁଛୁ। ରାସ୍ତାର ବେତାଳିକା ବଜାର କୁହନ୍ତୁ, ଧୂସୁରୀ ବଜାର କୁହନ୍ତୁ, ଅସୁରାଳି ବଜାର କୁହନ୍ତୁ, କୋଠାର ଛକ କୁହନ୍ତୁ, ଅପ୍ ଟୁ ଆନ୍ଦ ବଜାର କୁହନ୍ତୁ, ଏପରି ଆରୋଡ଼ରୁ ଭଦ୍ରକ ପର୍ଯ୍ୟନ୍ତ ବିଭିନ୍ନ ବଜାର ଛକମାନଙ୍କରେ ରାସ୍ତାର ଉଭୟ ପାର୍ଶ୍ୱକୁ ଯେଉଁ ଦୋକାନ ବଜାର ଜବରଦସ୍ତ ମାଡ଼ି ବସୁଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ସାଇକେଲ ମଟରସାଇକେଲ ରହୁଛି, ସେଥି ନିମନ୍ତେ ଅତୀତରେ ବିଭିନ୍ନ ଦୁର୍ଘଟଣା ଘଟି ଜୀବନହାନି ଘଟିଛି। ଧୂସୁରୀ ବଜାର ମଧ୍ୟସ୍ଥଳୀରେ ଦୁଇଟି ପିଲାଙ୍କ ଉପରେ ଗାଡ଼ି ଏଇଥିପାଇଁ ଚଢ଼ି ଯାଇଥିଲା, ଗୋଟେ ପିଲା ଦେହାନ୍ତ ହୋଇଯାଇଥିଲା, ଠାକୁରଙ୍କ ଦୟାରୁ ଜଣେ ପିଲା ସେଭ୍ ହୋଇଯାଇଥିଲା। ଏହିପରି ବିଭିନ୍ନ ଛକମାନଙ୍କରେ ରାସ୍ତାରେ ମଧ୍ୟ ରାସ୍ତା ଜାମ୍ ହେଉଥିବାରୁ, ଅକପା ହେଉଥିବାରୁ ରାସ୍ତାର ଉଭୟ ପାର୍ଶ୍ୱକୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଏଥିନିମନ୍ତେ ଯଦି ଜିଲ୍ଲା ପ୍ରଶାସନ ସଜାଗ ରୁହନ୍ତା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଯିଏ ଯେଉଁଠି ଜବରଦଖଲ କରିଛି ତାକୁ ଉଚ୍ଛେଦ କରନ୍ତା, ଏଥିନିମନ୍ତେ ଯଦି ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ବାହିନୀ ତରଫରୁ ସମସ୍ତ ପ୍ରକାର ସତର୍କତା ପଦକ୍ଷେପ ଅବଲମ୍ବନ କରାଯାଆନ୍ତା, ହୁଏତ ତାହେଲେ ଜୀବନହାନି ଘଟନ୍ତାନି, ଧନହାନି ଘଟନ୍ତାନି, ଗମନାଗମନରେ ସୁଗମ ହୋଇପାରନ୍ତା। ଏଥିନିମନ୍ତେ ଜିଲ୍ଲା ପ୍ରଶାସନକୁ ଏଥିଦିଗରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ପାଇଁ, ସଜାଗ ରହିବା ପାଇଁ ମୁଁ ମୋ ତରଫରୁ ଦାବି ରଖୁଛି। ନିହାତି ଭାବରେ ଖାଲି ଏଠି ଧୂସୁରୀରେ ନୁହେଁ, ପୁରା ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଯେଉଁ ବଡ଼ ବଡ଼ ମାର୍କେଟ ରହିଛି, ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଦେଖିବାକୁ ମିଳୁଛି ମାର୍କେଟରେ ଭିଡ଼, କ'ଣ ପାଇଁ ଦେଖିବାକୁ ମିଳୁଛି, ୟାର କାରଣ କ'ଣ? ମାର୍କେଟରେ ଉଠା ଦୋକାନୀ ସ୍ଥାୟୀ ଦୋକାନୀ ଭଦ୍ରକରୁ ଆରଡ଼ି 36 କିଲୋମିଟର ସଂଯୋଗରେ 14ଟି ବଡ଼ ବଡ଼ ବଜାର ରହିଛି। ସେହି ବଜାରରେ ଉଠା ଦୋକାନୀମାନେ ନିଜସ୍ୱ ରାସ୍ତା ଯେଉଁ ଆମର ଯାଇଛି PMW ରୋଡ଼ରେ ଆସିକି ଉଠା ଦୋକାନୀମାନେ ବସିସାରିଲେଣି। ସେମାନଙ୍କ ପାଇଁ ସ୍ଥାୟୀତ୍ୱ ବ୍ୟବସ୍ଥା କିଛି ଏପର୍ଯ୍ୟନ୍ତ ପ୍ରଶାସନ କରୁନାହିଁ, ଏଇଥିପାଇଁ ମୌଳିକ ସମସ୍ୟା ରହିଛି ଲୋକମାନଙ୍କ ପାଇଁ। ମାର୍କେଟ କମ୍ପ୍ଲେକ୍ସ ସବୁ ବଜାରରେ ହୋଇଯାଉ, 13-14ଟି ଯେଉଁ ବଡ଼ ବଡ଼ ବଜାର ସଂଯୋଗ କରୁଛି, ସେହି ବଜାରରେ ମାର୍କେଟ କମ୍ପ୍ଲେକ୍ସ ହୋଇଗଲେ ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଦିଆଯାଇପାରିବ ଏବଂ ପେଟ ପାଟଣା କଥା ତାଙ୍କୁ ତ ଆମେ ଜୋର ଜବରଦସ୍ତି ଉଠାଇ ପାରିବା ନାହିଁ। ତାଙ୍କର ସ୍ଥାୟୀତ୍ୱ ବ୍ୟବସ୍ଥା କରିସାରି ଆମେ ଉଠାଇଲେ ଆମକୁ ପ୍ରଶାସନ ତରଫରୁ ସାହାଯ୍ୟ ବି ମିଳିପାରିବ ଆଉ ଲୋକମାନେ ବି ଖୁସି ହୋଇପାରିବେ, ଯାହା ହେଉ ଆମକୁ ପ୍ରଶାସନ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିଦେଇଛି। ନିହାତି ଭାବରେ ଭଦ୍ରକ ଜିଲ୍ଲାରେ ଏଭଳି ଯେଉଁ ରହିଛି ଭଦ୍ରକ ଯେଉଁ ଆଖଣ୍ଡମଣି ରୋଡ଼ରେ ଏଭଳି ବିଭିନ୍ନ ଜାଗାରେ ବର୍ତ୍ତମାନ ଜବରଦଖଲକାରୀଙ୍କ ବେଆଇନ ବେଧଡ଼କ ଭାବରେ ମାଡ଼ି ବସୁଥିଲା ବେଳେ, କିନ୍ତୁ ପ୍ରଶାସନ ନିଦାବିଷ୍ଟୁ ପାଲଟିଲା ବେଳେ କିନ୍ତୁ କ'ଣ ପାଇଁ ଏ ପ୍ରତି ଧ୍ୟାନ ଦେଉନି, ଏହା ଗୋଟେ ଦେଖିବାକୁ ମିଳୁଛି। ସ୍ଥାନୀୟ ବାସିନ୍ଦା ଗୋଟେ ପ୍ରଶ୍ନ ଉଠାଉଛନ୍ତି, ଏତେ ଜମି ଯେଉଁ ରହିଛି ଅନାବଧି ଗୁଡ଼ିକ ନିହାତି ଭାବରେ ଲୀନ ହୋଇଯିବ ବୋଲି କେହି କହିପାରିବେନି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲ୍ଲାଇ, ଅର୍ଗସ୍ ନ୍ୟୁଜ୍।